ଦେଖନ୍ତୁ ପ୍ରାୟ ମାସେ ଖଣ୍ଡେ ବିଧାନସଭା ଚାଲିଲା ଭୁବନେଶ୍ୱରରେ। ଆମେ ସବୁ ବିଧାୟକ ଥିଲୁ। ବାଦ ବିବାଦ ପ୍ରତିବାଦ ଏ ସବୁ ଚାଲିଲା। ଆମକୁ ଟିକେ ବୋର ଲାଗିଲା, ମାନେ ଏତେ ଦିନ ରହିଗଲା ପରେ ବୋର ଲାଗିଲା। ଆଉ ଆମ ବିଧାନସଭା ସରିଗଲା, ଆମେ ଏରିଆ ଯେ ଯା ନିଜ ନିଜ ଏରିଆରେ ଟିକେ ବିଜି ହେଇଯିବୁ। ଆମେ ଏମିତି ଟିକେ ଚାଲ ତ ସମୟ ଟିକେ ମିଳିଛି, ଆଉ ଯାଇକି ଦିଲ୍ଲୀ ଟିକେ ବୁଲାବୁଲି କରିବା ଆସିବା ବୋଲି କରି ଆମେ ଗୋଟେ ବୁଲିବା ଉଦ୍ଦେଶ୍ୟରେ ଗଲୁ। କିନ୍ତୁ ଏଠି ଗୋଟେ ଓଡ଼ିଶାରେ ଗୋଟେ ଗୁଜବ ପ୍ରଚାର ହେଲା ବା ଗୁଜବ ଖବର ପ୍ରସାରିତ ହେଲା ଯେ ସିଏଲପି ଲିଡରଙ୍କୁ ପରିବର୍ତ୍ତନ ପାଇଁ ଯାଇଛନ୍ତି, କିନ୍ତୁ ଏଇଟା ଗୁଜବ ଥିଲା। ଗୋଟେ ଅଲଗା ପ୍ରଚାରିତ ହେଇଥିଲା, କିନ୍ତୁ ସେମିତି କିଛି ନଥିଲା। ଆମେ କାଲି ବୁଲିବାକୁ ଯାଇଥିଲୁ, ଯୋଉ ଜିନିୟର୍ସ ବିଧାୟକ ମାନେ ଅଛୁ। ଆଉ ଆମେ ଦିଲ୍ଲୀ ବିଷୟରେ ଏତେ ଜାଣିନୁ, ମାନେ ଏତେ ଦେଖିନୁ ମାନେ ଦିଲ୍ଲୀରେ କଣ ହେଇଛି। ଅନେକ ଥର ଆମେ ଯାଇନୁ ନା, ବେଶୀ ସମୟ ମୁଁ ବେଶୀ ଥର ଯାଇନାହିଁ ଦିଲ୍ଲୀ। ଦିଲ୍ଲୀ ବିଷୟରେ ମୁଁ ଏତେ ଜାଣିନାହିଁ, ହେଲେ ଯାଇଛି, ଅଳ୍ପ ଯାଇଛି, କିନ୍ତୁ ଯାଇକି ବୁଲାବୁଲି କରି ଆସିବା ବୋଲିକି ଆମେ ଯାଇଥିଲୁ। ଯେତେବେଳେ ବୁଲାବୁଲି କଲା ପରେ ଯୋଉ ଆମେ ଇଏ ଯୋଉ କୁତୁବ ମିନାର, लेटेस्ट ମନ୍ଦିର, ଇଣ୍ଡିଆ ଗେଟ୍, ଏ ସବୁ ଆଉ କିଟା ମାନେ ରାଜଘାଟ କିଟା ମାନେ ଅଛି ବୁଲିଲୁ। ବୁଲିଲା ପରେ ଯେହେତୁ ଦିଲ୍ଲୀରେ ଯାଇଛୁ, ଦିଲ୍ଲୀ ହଉଛି ଭାରତର ରାଜଧାନୀ। ସେଠି ସବୁ ଦଳର ମୁଖିଆ ମାନେ ରୁହନ୍ତି। ଆଉ ଗୋଟେ ଗାଁକୁ ଯାଇଛୁ ମାନେ ଗୋଟେ ବନ୍ଧୁବାନ୍ଧବ ମିଶିକିରି ନ ଆସିଲେ ହବ। ସେଥିପାଇଁ ଆମେ ଆମର ମୁଖିଆଙ୍କ ସହିତ ଟିକେ ଗଲୁ, ଦଳ ବିଷୟରେ ମାନେ ଆମ ପାର୍ଟି ବିଷୟରେ ଟିକେ ଆଲୋଚନା କଲୁ। ମାନେ ଭେଟିବାକୁ ଗଲୁ, କିନ୍ତୁ ସେ ଆମକୁ ପଚାରିଥିଲେ, ଆମ ସଂଗଠନ ଉପରେ ପଚାରିଥିଲେ, ରାଜସଭା ଉପରେ ପଚାରିଥିଲେ। ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକିରି ଆସିଲୁ। ଆପଣ କଣ ଉତ୍ତର ଦେଲେ ଯେତେବେଳେ ପଚାରିଲେ ରାଜ୍ୟସଭା ବାବଦରେ ଦଳ ସ୍ଥିତି ବାବଦରେ କଣ ଉତ୍ତର ଦେଲେ? ରାଜ୍ୟସଭା ପଚାରିଲେ ଆମେ କହିଲୁ ସାର୍, ଆମେ ଆମର ତ ସିନିୟର ଲିଡର୍ସ ମାନେ ଅଛନ୍ତି, ଆମକୁ ସମସ୍ତେ ଏକଜୁଟ ହେଇକି ରହିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ବା କହିଥିଲେ। କିନ୍ତୁ ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମ ସହିତ ସେ 3 ଜଣ ଥିଲେ, ଶେଷ ମୁହୂର୍ତ୍ତରେ ତାଙ୍କ ଭ୍ୟୁ ପରିବର୍ତ୍ତନ ହେଇଛି। କିନ୍ତୁ ଆମେ ଯୋଉ କଥା ଦେଇଥିଲୁ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯୋଉ ବିଧାୟକ ମାନେ ଅଛୁ, ଆମେ କଥା ଦେଇଥିଲୁ, ଆମେ ସେଇ କଥାରେ ଆମେ ଅଟଳ ନ ରହି ଆମେ ସମସ୍ତେ ଏକଜୁଟ ଥିଲୁ। ଏବଂ 11 ଜଣ ବିଧାୟକ ଆମେ ପୁରା ଯୋଉ ସେମାନେ ଯୋଉ ନିଷ୍ପତ୍ତି ନେଇଥିଲେ, ଆମକୁ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଥିଲୁ। ଆଗାମୀ ରଣନୀତିରେ ଆମର ରାଷ୍ଟ୍ରୀୟ ସଭାପତି ଯୋଉ ମଲ୍ଲିକାର୍ଜୁନ ଖଡଗେ जी ଆମକୁ କହିଲେ ଯେ ସମସ୍ତେ ଏକଜୁଟ ହେଇକିରି ରୁହନ୍ତୁ, ଦଳକୁ ଶୃଙ୍ଖଳିତ ଭାବରେ ରଖନ୍ତୁ। ଆଗାମୀ ଦିନର 2029 ନିର୍ବାଚନ ଭାରତବର୍ଷରେ ନିଶ୍ଚିତ ଭାବରେ କଂଗ୍ରେସର ବିକଳ୍ପ। ଆଉ ସଂଗଠନ ମଜବୁତ ହେଇକିରି ଆସୁଛି। ନିଶ୍ଚିତ ଭାବରେ ସମୟ ଏକଜୁଟ ହୁଅନ୍ତୁ, ସଂଗଠିତ ହେଇକି ରୁହନ୍ତୁ, ସଂଘର୍ଷ କରନ୍ତୁ। ଆଉ ନିଜ ନିଜ ଯେ ଯାହା ଅଞ୍ଚଳରେ ଯାଇକି ନିଜର ସଂଗଠନକୁ କଂଗ୍ରେସ ସଂଗଠନକୁ ମଜବୁତ କରନ୍ତୁ। ଆମକୁ ପରାମର୍ଶ କଂଗ୍ରେସର ଦିଲ୍ଲୀ ଯିବାର ସୀମା କଥା ଅନେକ ନେତା ପରିବର୍ତ୍ତନ ପାଇଁ କଂଗ୍ରେସ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି। दिल्ली लड़ू खाई के असली एकजुट हो। दिल्ली का लड़ू जो खाया वो भी पछताया, जो नहीं खाया वो भी पछताया। मात्र आम गलु दिल्ली का लड़ू खाई आसलु, जोड़ा कह प्रकृत सत कथा। दिल्ली लड़ू भल लगे, भल लगे, आम खाई आसलु। ନାଇଁ ଏଠି ତ କୌଣସି କାମ ହେଲେ ଆମେ ସମସ୍ତ ଦଳ ଦଳ ମାନେ ଦଳର ସମସ୍ତେ ଏକଜୁଟ ହେଇକି ଯାଇଥାନ୍ତୁ। କିନ୍ତୁ ଏଟା ଆମେ ଖାଲି ବୁଲିବାକୁ ଯାଇଥିଲୁ ନା, ଯେ ଯାହା ଇଚ୍ଛାରେ ଯେ ଯାହା ଇଚ୍ଛା କଲା ସେ ଗଲା। ଆମେ ସେ ଉଦ୍ଦେଶ୍ୟରେ ଆମର ଇଚ୍ଛା ହେଲା, ଆମେ କେତେ ଲୋକ ମିଶିଗଲୁ, ଆମେ ପଳେଇଲୁ। ନାଇଁ ନାଇଁ, ଆପଣ ମାନେ ଦେଖିଥିବେ ବିଗତ ଦିନରେ ଆମର କୋଭଳି ଭାବରେ ସଂଗଠନ ବା ଆମେ ଏକ ସ୍ୱର ଏକ ମନ ହେଇକି ଯିବାରେ ଲଢୁଛୁ। ବିଧାନସଭାରେ ହଉ, ପ୍ରସଙ୍ଗ ବିଧାନସଭା ଗୃହ ଭିତରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ, ଚାଷୀ ପ୍ରସଙ୍ଗ ହଉ କି ମହିଳା ନିର୍ଯାତନା ଉପରେ ହଉ, ଆଇନ ବିଶୃଙ୍ଖଳା ଉପରେ ହଉ। ଅଳ୍ପ ଦିନ ତଳେ ଆପଣ ମାନେ ଦେଖିଥିବେ ଯେ ପ୍ରଭାତ ପୁରୁଷ ବିଜୁ ବାବୁଙ୍କର ଉଦ୍ଦେଶ୍ୟରେ ଯୋଉ ମନ୍ତବ୍ୟ ଆସିଥିଲା, ତାରି ଉପରେ ମଧ୍ୟ ଆମର ସିଏଲପି ଲିଡର ପୁରା ବିଧାନସଭାରେ ଚମକାଇ ଦେଇଥିଲେ ନା। ହେଲେ ସେ ଚାଲୁଛି, ଆମର ପ୍ରସଙ୍ଗ ଉଠୁଛି, ପ୍ରସଙ୍ଗ ଉପରେ ଲଢୁଛୁ।
ନିଶ୍ଚିତ ଭାବରେ ସଂଗଠନ ଠିକ ଅଛି, ଆମର ଏକତା ଅଛି, କିଛି ଏଥିରେ ଦ୍ୱିମତ ନାହିଁ। ବିଧାନସଭା ସଭାପତି କହୁଛନ୍ତି ମୁଁ ଜାଣିନି କଣ ପାଇଁ ଯାଇଛନ୍ତି ଆପଣ ଯେତେବେଳେ ଇଚ୍ଛୁକ ହେଇଯାଇଛନ୍ତି ସଭାପତି କେମିତି ଜାଣିଲେ ଆମ ଦଳ ମିଶିଆଯିବେ ଯେ ଆମର ପିସି ସଭାପତି ପିସି ସଭାପତି ନାଇଁ, ଆମେ ଆଉ ପିସି ସଭାପତିକୁ ମୁଁ ମଧ୍ୟ କହିନାହିଁ କି ଆମେ କହିନୁ, ମାତ୍ର ଆମେ କେତେ ଲୋକ ଏମିତି ମିଶିଗଲୁ ପଳେଇବୁ, ଆମେ କହିନୁ। ଆଉ ଏଇଟା କଣ ବୁଲିବାକୁ ଯିବା, ସମସ୍ତଙ୍କୁ କହିକରି ଯିବୁ। ଆଚ୍ଛା, ଆପଣ ଯୋଉ ପ୍ରସଙ୍ଗ ସବୁ ବିଧାନସଭାରେ ଉଠାଉଛନ୍ତି ବିଜେଡି ମଧ୍ୟ ଆପଣଙ୍କୁ ସମର୍ଥନ କରୁଛି, ଏଇ ଜିନିଷକୁ ନେଇକି ଟିକେ ବିବାଦ ଆରମ୍ଭ ହେଉଛି କି ଦଳ ଭିତରେ? ନାଇଁ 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 ନାଇଁ, ସେମିତି କିଛି ବିବାଦ ନାହିଁ। ଏଇଟା ଆମର ଦଳର ମୁଖିଆ ମାନଙ୍କର ନିଷ୍ପତ୍ତି, ସେମାନେ ଯାହା ନିଷ୍ପତ୍ତି ଦିଅନ୍ତି। ଆମେ ଜୁନିୟର ଲୋକ, ଆମେ କଣ, ଆମକୁ ସିନିୟର ମାନେ ଯୋଉଟା କହିବେ ଆମେ ସେଟାକୁ ମାନୁଛୁ। ଆଜ୍ଞା ଆଉ ଗୋଟେ କଥା, ବଂଶଧାରା ଜଳିବା 2010 ମସିହା ଟ୍ରିବ୍ୟୁନାଲ ଥିଲା, ତାହା ଗତକାଲି ତା ଟ୍ରିବ୍ୟୁନାଲ ଶୁଣାଣି ହେଲା। ଶୁଣାଣିରେ କୁହାଗଲା କି ବର୍ତ୍ତମାନ ସେଠି ଯୋଉ ଡ୍ୟାମ ଥିଲା ବଂଶଧାରା ପ୍ରକଳ୍ପ, ସେ ପ୍ରକଳ୍ପ ଯାହାଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି। ଆପଣ ଯଦି ଦେଖିବେ ଓଡ଼ିଶାର ପାଖାପାଖି ରାୟଗଡ଼ାର ସବୁ ଚାଷୀ ଆଜି ପ୍ରଭାବିତ, ତାକୁ କେମିତି ଦେଖୁଛନ୍ତି? ଆନ୍ଧ୍ରକୁ କେନ୍ଦ୍ର ସରକାର ଟିକେ ଅଧିକ ଅନୁକୂଳ କରୁଛନ୍ତି। ନାଇଁ, ଏ ବିଷୟରେ ତ ମୁଁ ଜାଣିନାହିଁ, ମୁଁ ଟିକେ ପରେ ଏ ବିଷୟରେ ଅବଗତ ନାହିଁ, ପରେ କହିବି। ଆଜ୍ଞା ଏଇଟା ଏଇଟା କାଟି ଦିଅନ୍ତୁ। ନାଇଁ, ଏ ବିଷୟଟା ମୁଁ ଆଜି ଯୋଉ ଜନଦାୟନ ଆରମ୍ଭ ହେଲା, ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ କରିବେ ସରକାର କରିବେ, ପ୍ରକୃତରେ ଇଏ ହବ ସମ୍ଭବ? ବିଭିନ୍ନ ଜାଗାରେ ମୁଁ ଦେଖିବି ଇଂଲିଶରେ ନାମଫଳକ କରୁଛି। ନାଇଁ ନାଇଁ, ଯେତେବେଳେ ଯୋଉ ବିଜେଡି ମାନେ ବିଜୁ ଜନତା ଦଳ ସରକାରରେ ଥିଲେ, ସେଇ ସମୟରେ ମଧ୍ୟ ଓଡ଼ିଆରେ ସବୁ ପ୍ରକାର ରେକର୍ଡ ପତ୍ର, କାଗଜ ପତ୍ର ଓଡ଼ିଆରେ ହବ ବୋଲି କହିଥିଲେ, କାହିଁ ହେଲା? ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ଇଏ ସରକାର ଯୋଉ ତାକୁ ଆଣିଛନ୍ତି, ପରିବର୍ତ୍ତନ କରିବାକୁ ଆଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ, ଯୋଉଟା କି ଓଡ଼ିଶାର ଲୋକ ଓଡ଼ିଆରେ ଯଦି ସବୁ ରେକର୍ଡ ପତ୍ର ଯଦି ଓଡ଼ିଆରେ ହବ ନାହିଁ। ଆନ୍ଧ୍ରରେ ଆପଣ ଦେଖନ୍ତୁ, ଏମିତି କି ଗୋଟେ ରାସ୍ତାରେ ଗଲାବେଳେ ଗୋଟେ ଅଲଗା ଅକ୍ଷର ଆପଣ ପାଇବେନି, ହିନ୍ଦୀ ପାଇବେ ନାହିଁ କି ଅଲଗା ଅଲଗା ଭାଷା ବା ଅଲଗା ଅକ୍ଷର ପାଇବେ, ଖାଲି ଆନ୍ଧ୍ରରେ ପୁରା ତେଲୁଗୁରେ ହିଁ ସବୁ ସବୁ ଜାଗାରେ, ହୋଟେଲ, ବସଷ୍ଟାଣ୍ଡ, ତର ସବୁ ଜାଗାରେ, ଟାଉନରେ କି ରାସ୍ତାରେ, ରାସ୍ତା କିଲୋମିଟର ଖମ୍ବ ସବୁ ଜାଗାରେ। କିନ୍ତୁ ଆମ ଓଡ଼ିଶାରେ ତ ସେଭଳି ନାହିଁ। ଯଦି ଆଣିଛନ୍ତି ଭଲ, ଓଡ଼ିଶାରେ ଓଡ଼ିଶା ଭାଷା ଏଠି ପ୍ରଚଳିତ ହେବାର ଆବଶ୍ୟକ ଅଛି, ବା ସବୁ ରେକର୍ଡ ପତ୍ରରେ ସ୍ଥାନ ପାଇବାର ଆବଶ୍ୟକ ଅଛି। କେବଳ କଥା କହୁଛନ୍ତି ନା ପ୍ରକୃତିରେ କରି ଦେଖେଇବେ? ଭାଇ, ଆପଣମାନେ ଜାଣିଛନ୍ତି ସରକାର କୋଉଟା କହୁଛି, କେତେ କରୁଛି ଆଉ ନ କରୁଛି, ଆପଣଙ୍କ ପାଖରେ ପୁରା ନଜିର ଅଛି, ବା ଆପଣଙ୍କ ପାଖରେ ପୁରା ଟିକି ନିକି ତାର ତଥ୍ୟ ଅଛି। ଆଉ ଯଦି ପ୍ରତିଶ୍ରୁତି ଦେଇ, କେତେ ପ୍ରତିଶ୍ରୁତି ତ ଏମିତି ଦେଇଛନ୍ତି, କିଛି ପ୍ରତିଶ୍ରୁତିର ଭ୍ୟାଲୁ କିଛି ରହୁନାହିଁ, ବା ପ୍ରତିଶ୍ରୁତି ପାଳନ ହଉନାହିଁ। ଯଦି ଏଇଟା ବି କହୁଛନ୍ତି ଲୋକଙ୍କୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଲୋକଙ୍କୁ ଯଦି ଭୁଆଁ ବୁଲାଇବା ହିସାବରେ ଯଦି କହିଥିବେ, ବୋଲେ ପ୍ରତିଶ୍ରୁତି ପାଳନ କରିବେ ନାହିଁ ବୋଲେ ଆଉ କଣ କରିବେ?